ୱାଓ, କେତେ ସାରା ଫୁଲ! ୱାଓ, ବହୁତ ବଢିଆ ଲାଗୁଛି। ମତେ ତ ବହୁତ ବଢିଆ ଲାଗୁଛି ଏତେ ଫୁଲ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to our YouTube channel. ମୁଁ ଆପଣଙ୍କର ଅର୍ଚ୍ଚନା ଅଫିସିଆଲ 800K। ମୁଁ ଆପଣଙ୍କୁ ଆଜି ଏକ ସୁନ୍ଦର ଭିଡିଓକୁ ସ୍ୱାଗତ କରୁଛି। ସୁନ୍ଦର, ବ୍ୟୁଟିଫୁଲ, ବହୁତ ସୁନ୍ଦର ଭିଡିଓଟା ଆଜି ହବ। ଆପଣ କଣ୍ଟିନ୍ୟୁ ଭିଡିଓର ଲାଗି ରୁହନ୍ତୁ ଆଉ ଦେଖିକି ଚାଲନ୍ତୁ। ବହୁତ ସୁନ୍ଦର। ଆଗକୁ ଆଗକୁ ମୁଁ ଆଜି ଗୋଟେ ସୁନ୍ଦର ଜାଗା ଦେଖେଇବି। ଓଡିଶାର ଏତେ ସୁନ୍ଦର ଜାଗା ଥିଲା ବୋଲି ମୁଁ ବି ଜାଣିନଥିଲି। ଏଇଟା ହେଲା ଭୁବନେଶ୍ୱରର ଗଭର୍ଣ୍ଣର ହାଉସ ଆଉ ବର୍ଷର 6ରୁ 7 ଡେଜ୍ ଓପନ ରୁହେ, ତାପରେ ବର୍ଷ ସାରା ବନ୍ଦ ରୁହେ। ଆଉ ଏତେ ସୁନ୍ଦର ଜାଗା ଏଠି, ଆମେ ଫାଷ୍ଟ ଦେଖୁ ଦେଖୁ ତ ବଢିଆ ଲାଗିଲାଣି। ଭିତରକୁ ତ ଆହୁରି କଣ କଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଷ୍ଟାଚୁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଆପଣ ସେଠି ଫଟୋ ଉଠେଇବେ, ବହୁତ ବଢିଆ ଲାଗିବ। ଆଉ ଏଠି ସାରା ଏତେ ସାରା ଫୁଲ ଅଛି, ଏତେ ସାରା ଫ୍ଲାୱାର, ବଢିଆ ଲାଗିବ। ଆଉ ଏଇଟା ଦେଖନ୍ତୁ, ଫ୍ଲାୱାର ୱିଥ୍ ଏଠି ସବୁ ଯୋଉ ଗଛ ସବୁ ଲାଗିଛି, ସୁନ୍ଦର କିଣି କଟିଂ ହେଇଛି। ମାନେ ଏତେ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ମାଙ୍କର ଗୋଟେ, ଭାରତ ମାତାଙ୍କର ଗୋଟେ ଷ୍ଟାଚୁ ବନା ହେଇଛି। ତା ଚାରିପଟେ ସବୁ ଫ୍ଲାୱାର, ନଡିଆ ଗଛ ଆଉ ପୁରା ବଢିଆ ସୁନ୍ଦର ପାର୍କ। ଏତେ ସୁନ୍ଦର ପାର୍କ, ଏତେ ବଡ ପାର୍କ ଭୁବନେଶ୍ୱରର ଗଭର୍ଣ୍ଣର ହାଉସ ଭିତରେ ଥିଲା ବୋଲି ମୁଁ ବି ଜାଣିନଥିଲି। ମୁଁ ଫାଷ୍ଟ ଟାଇମ ତ ଦେଖିଲି। ଆଉ ଏଠି ସବୁ ଛୋଟ ଛୋଟ ଫୁଲ ଗଛ ଲାଗିଛି। ଫ୍ଲାୱାରର ନାଁ ସବୁ ବି ମତେ ଜଣା ନାହିଁ। ଏତେ ସୁନ୍ଦର ଫ୍ଲାୱାର ସବୁ, ବହୁତ ସୁନ୍ଦର ଫ୍ଲାୱାର। ଏଇଟା ଦେଖନ୍ତୁ, ଗେଣ୍ଡୁ ଫୁଲ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମୋ ଇଚ୍ଛା ହଉଥିଲା ମୁଁ ସେ ଫୁଲ ସବୁ ନେଇ ଆସନ୍ତି, କିନ୍ତୁ ଜାଣିଛନ୍ତି କଣ, ମାନେ ବହୁତ ଡିଷ୍ଟାନ୍ସରେ ଆପଣଙ୍କୁ ଦେଖିବାକୁ ପଡିବ। ଏଇଟା ଦେଖନ୍ତୁ, ଗୋଟେ ୱାଟରଫଲ ହଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ ବଢିଆ ଜାଗା। ଏଇଟା ଦେଖନ୍ତୁ, ସେଠି ୱାଟରଫଲ ଉଠିଲା। ଏଠି ମୁଁ ଫାଷ୍ଟ ଟାଇମ ଗୋଟେ ଦେଖିଲି, ମାନେ ଷ୍ଟିମ୍ ବାହାରିବାର, ମାନେ ମୁଁ କେବେ ଦେଖିନଥିଲି ଷ୍ଟିମ୍ ବାହାରିବାର। ଆଉ ଏଇଟା ଏତେ ସୁନ୍ଦର ଜାଗା। ମୁଁ ୱାଟରଫଲ ଦେଖିଥିଲି, କିନ୍ତୁ ଷ୍ଟିମ୍ ବାହାରିବାର ଦେଖିନଥିଲି। ମୁଁ ଫାଷ୍ଟ ଟାଇମ ଦେଖିଲି। ଫ୍ଲାୱାର ମାନେ ବହୁତ। ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ବଢିଆ ଜାଗାଟା। ପୁରା ପୋଖରୀ ଷ୍ଟାଇଲର ହେଇଛି ପୋଖରୀଟା, ୱାନ୍ ଟାଇପ ପୋଖରୀ ଭଳିଆ। ଆଉ ପାଣି ସେଠି ଅପ୍ ଆଣ୍ଡ ଡାଉନ ହଉଛି। ସେଠି ମାଛ ଛଡା ହେଇଛି, ପୁରା ସୁନ୍ଦର ସୁନ୍ଦର ମାଛ ଛଡା ହେଇଛି ଆଉ ବଢିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ଗୋଟେ ଜାଗା ହରିଣ, ମାନେ ହରିଣ, ଏତେ ହରିଣ, ଏତେ ହରିଣ, ମାନେ 800 ହରିଣ। ଗୋଟେ ସିକ୍ୟୁରିଟି ମ୍ୟାଡାମ କହିଲେ, ୟା ଭିତରେ 800 ହରିଣ ଛଡା ହେଇଛି। ମାନେ ସବୁ ପିଲା ଜନ୍ମ କରୁଛନ୍ତି, ବଢୁଛି ନା ସବୁ, ବହୁତ ମାନେ ହେଇଯାଇଛି। ଆଉ ଏଇଟା ସବୁ ସୁନ୍ଦର ଜାଗାଟା ଦେଖନ୍ତୁ। ଆଉ ଇଏ ହରିଣ ସବୁ, ମାନେ ଶିଙ୍ଗ ବଡ ବଡ କାର ଅଛି, କାର ଛୋଟ ଛୋଟ, ଏମିତି ସବୁ ଅଛି। ବଡ ଛୋଟ ମିଶିକି ଅଛନ୍ତି। ଆଉ ଆପଣ ମାନେ ଯଦି ଗଭର୍ଣ୍ଣର ହାଉସ ଆସୁଛନ୍ତି, ଆପଣ ଟାଇମ ନେଇକି ଆସିବେ, କାହିଁକି ନା ସନ୍ଧ୍ୟା 6ଟାରେ ବନ୍ଦ ହେଇଯାଉଛି। ସନ୍ଧ୍ୟା 6ଟାରେ ଆପଣଙ୍କୁ ଏଠୁ ବାହାରିବାକୁ ପଡିବ। ସେଥିପାଇଁ ଆପଣ ଜଲ୍ଦି ଆସିଲେ ଏ ଜାଗାର ବୁଲି ପାରିବେ, ନହେଲେ ବୁଲି ପାରିବେନି। ବହୁତ ବଡ ଏରିଆ ଜାଗା, ନହେଲେ ସବୁ ଜାଗା ଦେଖିପାରିବେନି। ଆମେ ବୁଲି ବୁଲି ଦେଖିଲେ ଗୋଡ ପୁରା ପେନ୍ ହବ। ବହୁତ ବଢିଆ ଜାଗା। ଆପଣ ଟିକେ ଜଲ୍ଦି ବାହାରିକି ପଳେଇ ଆସିବେ। ଆଉ ଏଇଠି ଫାଷ୍ଟ କି ଟିକେଟର କିଛି ପ୍ରାଇସ୍ ଲାଗୁନି, ଖାଲି ଫ୍ରିର ଟିକେଟଟା ଆଣିବେ, ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଇଠି ସୁନ୍ଦର ଜାଗା। ଏଇଠି ଦେଖନ୍ତୁ ସବୁଆଡେ, ଏଇଟା ଦେଖନ୍ତୁ, ୱାଟର ପୁରା ଗୋଟେ ନାଳି ଟାଇପର ହେଇକି ପୁରା ବଢିଆ ରକମ ହେଇଛି। ଏଇଟା ରୁଷିଆ ନିର୍ମିତ ଯୁଦ୍ଧ ଟ୍ୟାଙ୍କ। 1965 ମସିହାର ଯୋଉ ଯୁଦ୍ଧ ହେଇଥିଲା, ତାର ଟ୍ୟାଙ୍କଟା। ଆଉ ଏଇଟା ଗୋଟେ ହାତୀ। ଆଉ ଏଠି ଏଇଟା ଭାରତ ମାନଚିତ୍ର ବନା ହେଇଛି। ଆଉ ସବୁ ସୁନ୍ଦର ସୁନ୍ଦର ଜାଗା। ଏଇଟା ଗୋଟେ ଦେଖନ୍ତୁ, ପୁରା ରାସ୍ତା ହେଇଛି ଏତେ ସୁନ୍ଦର। ଆଉ ଏଠି ଯୋଉ ସୈନିକ ମାନେ ଯୁଦ୍ଧ କରୁଥିଲେ, ସେଇଟା ଷ୍ଟାଚୁ ବନା ହେଇଛି। ଆଉ ଆମେ ତ ଏତେ ସମୟ, ମାନେ ଏତେ ଦେଖିଲା ପରେ ଆମକୁ ତ ବହୁତ ଖୁସି, ମତେ ତ ବହୁତ ଖୁସି ଲାଗିଲା। ଆଉ ଏଇଟା ଯୋଉ ବିମାନଟା ବନା ହେଇଛି, ଫାଷ୍ଟ ଯୋଉ ରାଫେଲ ଯୁଦ୍ଧର ବିମାନଟା। ସବୁ ବଢିଆ ବଢିଆ ଜାଗା ଅଛି। ଫ୍ଲାୱାର ତ ସେଠି ବହୁତ। କେତେ ଦେଖନ୍ତୁ ସୁନ୍ଦର, ବହୁତ ଲୋକ ସେଠି, ବହୁତ ଲୋକ। ଏତେ ସୁନ୍ଦର ଜାଗା, ମାନେ ବହୁତ ଲୋକ ସେଠିକି ଯାଉଛନ୍ତି। ଜଲ୍ଦି ପଳେଇବେ ଟିକେ, ଇଭିନିଂ ପୂର୍ବରୁ ବନ୍ଦ ହେଇଯାଉଛି ନା 6ଟା ବେଳେ। ଦେଖନ୍ତୁ, ଏଇଟା ଯୋଉ ଜାଗାଟା, ମାନେ ଏଠି ସୁନ୍ଦର କରଉଛି ନଡିଆ ଗଛଟା। ଏଇଠି ଯୋଉ ଇଣ୍ଡିପେଣ୍ଡେଣ୍ଟ ଡେ, ରିପବ୍ଲିକ ଡେ ର ଯୋଉ ଇଏ, ଏଟା ଦେଖନ୍ତୁ, ଯୋଉ ବିଲ୍ଡିଂଟା କେତେ ସୁନ୍ଦର ହେଇଛି। ବହୁତ ବଡ ବିଲ୍ଡିଂ ଟା। ଆଉ ଏଇଟା କଲରଫୁଲ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏତେ ସୁନ୍ଦର ହେଇଛି ଜାଗାଟା। ଆପଣଙ୍କୁ ଏଇଠି ଫଟୋ ଉଠେଇବାକୁ ବଢିଆ ହବ। ଫଟୋର କ୍ଲାରିଟି କଲରଟା ଆଣିବ। ଆଉ ଏଇଠି ତ ଫଟୋ ଉଠେଇବାକୁ ବଢିଆ ହବ। ଏଇଠି ଗୋଟେ ମନ୍ଦିର ବି ଅଛି। ମନ୍ଦିରକୁ ଯାଇକି ଆପଣ ଦର୍ଶନ କରିପାରିବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଏଇଟା ପୁରା ରାସ୍ତାଟା ହେଲା ପକ୍ଷୀ ମାନଙ୍କ ପାଖକୁ ଯିବାକୁ। ମୟୂର ଏଇଠି ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ଛୋଟ ମୟୂରଟା। ତାପରେ ଆଉ ଟିକେ ବଡ ମୟୂର ଅଛି। ଏଇଟା ଟିକେ ବଡ ମୟୂର। ଏଠି ତ ଫ୍ଲାୱାର ଭଣ୍ଡାର, ଯୋଉଠିକି ଦେଖିବ ଖାଲି ଫ୍ଲାୱାର, ପୁରା ବଢିଆ ରକମ। ପୁରା ବଢିଆ ଜାଗା, ପୁରା ମନୋରଞ୍ଜନ ହେଇଯିବ। ରିଲ୍ସ ଫିଲ୍ସ ସବୁ କରିହବ, ଭିଡିଓ ବନେଇ ହବ, ନୋ ପ୍ରୋବ୍ଲେମ, କିଛି ରେଷ୍ଟ୍ରିକ୍ସନ ନାହିଁ। ପୁରା ଯିବେ, ଭଲସେ ଫଟୋ ଫଟୋ ଉଠେଇକି, ରିଲ୍ସ ଫିଲ୍ସ ବନେଇକି, ଭିଡିଓ କରିକି ଆସିବେ, ପୁରା ବଢିଆ ଲାଗିବ, ମନୋରଞ୍ଜନ ହେଇଯିବ। ଫ୍ରିର, କିଛି ପଇସା ଫଇସା ବି ଲାଗୁନି, ଖାଲି ଟାଇମ ଟା ଟିକେ ଜଗିବାର ଅଛି ଆଉ। ଟାଇମରେ ଯିବେ, ଟାଇମରେ ଆସିବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ପକ୍ଷୀ, ଏଇଟା କୁକୁଡ଼ା, କୁକୁଡ଼ା ସବୁ ରଖିଛନ୍ତି। ଏଇଟା ବି କି ପକ୍ଷୀ ଗୋଟେ ମୁଁ ଜାଣିନି। ଏଇଟା ହେଲା ହଂସ ଆଉ ବତକ। ଏଠି ସବୁ ନିଜେ ନିଜେ ଆମ୍ପୁଡା ଆମ୍ପୁଡି ହେଇଯାଇଛନ୍ତି, ରକ୍ତାକ୍ତ ହେଇଯାଇଛନ୍ତି ପୁରା। ତାଙ୍କ ଚାରିଆଡେ ସେ ଯୋଉ ପକ୍ଷୀର ସବୁ ପାର୍କ ବନା ହେଇଛି, ପୁରା ବଢିଆ ରକମ। ଏଇଟା ଗୋଟେ ମାଛ କୁଣ୍ଡଟା, ମାନେ କୁଣ୍ଡ ନୁହଁ ତ, ଏଇଟା ପୋଖରୀ ଷ୍ଟାଇଲର କୁଣ୍ଡ ଟାଇପର, ମାନେ ପାଣି ବି ଅପ୍ ଆଣ୍ଡ ଡାଉନ ହଉଛି। ଏଠି ମାଛ ଛଡା ହେଇଛି। ଏଠି ଷ୍ଟାଚୁଟା ବନା ହେଇଛି, ପୁରା କଳସୀ ଧରିକି ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଛନ୍ତି, ପୁରା ବଢିଆ ରକମ। ଏଠି ଫଟୋ ଉଠେଇବେ, ପୁରା ବଢିଆ ହବ, ପୁରା ସୁନ୍ଦର ହେଇଛି ଜାଗାଟା। ଯାଇକି ଦେଖନ୍ତୁ ବର୍ଷର ଥରେ। ଏଇଟା ପୁଣି, ଏଇଟା ବି ପକ୍ଷୀ। ଏସବୁ କି ପକ୍ଷୀ, ୟାଙ୍କ ନାଁ ସବୁ ମୁଁ ଜାଣିନି, କିନ୍ତୁ ଭଲ ଭଲ ପକ୍ଷୀ ସବୁ ଅଛନ୍ତି। ପକ୍ଷୀ ସବୁ ଟିକେ ମାନେ ରାତି ହେଇନଥିବ, ଇଭିନିଂ ହେଇନଥିବ, ଯାଇକି ଦେଖିବେ, ପକ୍ଷୀ ସବୁ ଦେଖିପାରିବେ। ଆଉ ଏଇଟା ପୁରା ବଢିଆ ଜାଗାଟା ଦେଖନ୍ତୁ, ଲାଇଟ, ପୁରା ଲାଇଟ ଶୋ ଭଳିଆ, ମାନେ ଫଟୋ ଉଠେଇବେ ଇଭିନିଂ ଟାଇମର, ମାନେ ବହୁତ ସୁନ୍ଦର ଆସିବ ଫଟୋ, ସୁନ୍ଦର କରେଇବ ଲାଇଟ ଟା, ଫଟୋ ବହୁତ ସୁନ୍ଦର କରେଇବ। ଯୋଉଠି ଦେଖିବ ଫ୍ଲାୱାର, ଯୋଉଠି ଦେଖିବ ଫ୍ଲାୱାର। ଏଇଟା ହେଲା ଏକ୍ଜିଷ୍ଟିଂ ଗେଟ୍ ପାଖରେ ଫ୍ଲାୱାର ଟା। ଆଉ ଏଇ ଫ୍ଲାୱାର ଯାଇକି ଫଟୋ ଉଠେଇଦେବେ, ଯେତେବେଳେ ଦିନ ଥିବ, ସୂର୍ଯ୍ୟ ଅସ୍ତ ହେଇନଥିବେ, ସେତେବେଳେ ଉଠେଇବ, ବଢିଆ ଲାଗିବ। ଏଠି ପୁରା ଫ୍ଲାୱାର ଭଣ୍ଡାର, ବହୁତ ସୁନ୍ଦର, ବହୁତ ମାନେ ଭୁବନେଶ୍ୱରରେ ଏମିତି ଜାଗା ଅଛି ବୋଲି ମୁଁ ଫାଷ୍ଟ ଟାଇମ ଦେଖିଲି। ବର୍ଷରେ ତ ଥରେ ଓପନ ହଉଛି, କିଏ ଜାଣିବ? ମୁଁ ତ ଜାଣିଲି ଫାଷ୍ଟ। ଏଇଟା ଦେଖନ୍ତୁ, ଗୋଟେ ଫ୍ରେମ ଭଳିଆ ହେଇଛି, ମୟୂରଟେ ବନା ହେଇଛି, ପଛପଟରେ ଫ୍ଲାୱାର ଅଛି। ଆମେ ବୁଲିକି ଆସିଲୁ, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Please subscribe our YouTube channel Archana Official.